ଏମିତି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁରର ରାଜଘାଟରେ। ଶବକୁ ଦାହ କରିବା ପାଇଁ କାଠ ନ ମିଳିବାରୁ ସାଧାରଣ ଲୋକେ ଅସୁବିଧାର ଶିକାର ହୋଇଛନ୍ତି। ଏମିତି ଶବକୁ କାନ୍ଧେଇ ମଶାଣିରେ ପହଞ୍ଚିଥିଲେ ସମ୍ପର୍କୀୟ। ଗୋଟିଏ ଶବ ନୁହେଁ, ଏମିତି ଚାରୋଟି ଶବ ଯାଇ ପହଞ୍ଚିଥିଲା ମଶାଣିରେ, କିନ୍ତୁ ଶ୍ମଶାନରେ ପହଞ୍ଚିବା ପରେ ଶବଦାହ ପାଇଁ ମିଳିଲାନି କାଠ। ଆଜି ସକାଳୁ ଚାରୋଟି ଶବ ଦାହ ପାଇଁ ରାଜଘାଟକୁ ପହଞ୍ଚିଥିଲା। ସକାଳ 8ଟାରୁ ଧାଁ ଦୌଡ଼ କରିବା ପରେ ବି ଦାହ ପାଇଁ କାଠର ଯୋଗାଡ଼ ହୋଇପାରିନଥିଲା, ଯେଉଁଥିପାଇଁ 3 ଘଣ୍ଟା ପର୍ଯ୍ୟନ୍ତ ଶବ ଶ୍ମଶାନରେ ପଡ଼ି ରହିଥିଲା। ଏ ନେଇ ସ୍ଥାନୀୟ ଲୋକେ ଏବଂ ମୃତକ ପରିବାର ମହାତ୍ମା ଗାନ୍ଧି ରିଙ୍କ ରୋଡ଼କୁ ଅବରୋଧ କରିଥିଲେ, ଯାହାକୁ ନେଇ ଯାତାୟତ କିଛି ସମୟ ପାଇଁ ପୁରା ଠପ୍ ହୋଇଯାଇଥିଲା। ତେବେ ରାସ୍ତା ଅବରୋଧ ପରେ ଜରୁରୀକାଳୀନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହ କାଠର ଯୋଗାଡ଼ କରିଥିଲେ। ଏ ଅସୁବିଧା କେବଳ ଆଜିର ନୁହେଁ, ଏଠାରେ ଇଲେକ୍ଟ୍ରି ଚୁଲାର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏହା ଠିକ୍ ଭାବରେ କାର୍ଯ୍ୟରେ ଆସୁନି, ଅଧିକାଂଶ ସମୟରେ ଏହା ଖରାପ ହୋଇ ପଡୁଥିବା କହିଛନ୍ତି ଗାଁ ଲୋକେ। ହେଲେ ସ୍ଥାନୀୟ ବ୍ୟବସ୍ଥା ପାଇଁ ମହାନଗର ନିଗମକୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉ ନାହିଁ। ମାତ୍ର ଆଜି ପାଇଁ କାଠ ସମସ୍ୟା ଦୂର ହୋଇଯାଇଥିଲେ ବି ସ୍ଥାୟୀ ସମାଧାନ କେବେ ହେବ ତାର ଜବାବ କାହା ପାଖରେ ନାହିଁ।